ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଭୂଗୋଳ ଅନଲାଇନ୍ କ୍ଲାସରେ ସୁସ୍ୱାଗତ। ଗତ କାଳାଂଶରେ ଆମେ ଆରମ୍ଭ କରିଥିଲେ ଜନସଂଖ୍ୟା। ତେବେ ଆଜି ଆମେ ପଢ଼ିବା ଜନସଂଖ୍ୟାର ଘନତ୍ୱ ଅନୁସାରେ ଆମର ଜନସଂଖ୍ୟା ବିତରଣ କିପରି ହେଇଛି ତା ସମ୍ବନ୍ଧରେ। ତେବେ ଆମେ ସମସ୍ତେ ଲକ୍ଷ୍ୟ କରିବା, ଜନସଂଖ୍ୟାର ଘନତ୍ୱ ଅନୁସାରେ ଜନସଂଖ୍ୟା ବିତରଣ। ତ ଜନସଂଖ୍ୟାର ଘନତ୍ୱ କହିଲେ ଆମେ କଣ ବୁଝିବା? ପ୍ରଥମେ ଆମେ ଜାଣିବା, ଜନସଂଖ୍ୟାର ଘନତ୍ୱ ଯୋଉ କହୁଛେ, ତାହେଲେ ସେଇଟା କଣ ନା ଜନସଂଖ୍ୟାର ଘନତ୍ୱ କହିଲେ 1 ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାକୁ ବୁଝାଯାଏ। ତାହେଲେ ଜନସଂଖ୍ୟା ଘନତ୍ୱ କହିଲେ କଣ ବୁଝେ ନା 1 ବର୍ଗ କିଲୋମିଟର ଅଞ୍ଚଳରେ ଯେତିକି ଲୋକ ବାସ କରୁଛନ୍ତି, ତାକୁ ହିଁ ଜନସଂଖ୍ୟାର ଘନତ୍ୱ କୁହାଯାଏ। ତାହେଲେ 1 ବର୍ଗ କିଲୋମିଟର ଅଞ୍ଚଳରେ ଯେତିକି ଲୋକ ବାସ କରୁଛନ୍ତି, ତାକୁ ଜନସଂଖ୍ୟାର ଘନତ୍ୱ ବୁଝଉଛି। ତାହେଲେ ପୃଥିବୀର ଘନ ଜନବସତି ଦେଖାଯାଉଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ ଭାରତ ଅନ୍ୟତମ, ଆମେ ଜାଣିଛନ୍ତି। ତ ଆମର ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ହଉଛି ଜନସଂଖ୍ୟାରେ। ପ୍ରଥମ ହେଲା ଚୀନ, ଭାରତ ଦ୍ୱିତୀୟ। ତ ଏଇ ଯାହା ବି ହଉ, ଆମେ ଜାଣିଛନ୍ତି 2011 ମସିହା ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ଘନତ୍ୱ 382 ଜଣ ହେଲା, 382। ତାହେଲେ ଘନତ୍ୱ କେତେ ନା 382। ସେଇଭଳିଆ ଜନସଂଖ୍ୟାର ଏଇ ଘନତ୍ୱ ଯଦି ଆମେ ଦେଖିବା, ଆମର ରାଜ୍ୟମାନଙ୍କ ଭିତରେ ପଶ୍ଚିମବଙ୍ଗରେ 904 ପ୍ରତି ବର୍ଗ କିଲୋମିଟରରେ ଲୋକ ବାସ କରୁଛନ୍ତି। ତାହେଲେ ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ପଶ୍ଚିମବଙ୍ଗରେ, ୱେଷ୍ଟ ବେଙ୍ଗଲ ଯୋଉଟା କହୁଛେ, ସେଠି ହେଲା 904। ସେଇଭଳିଆ ଅରୁଣାଚଳ ପ୍ରଦେଶରେ ଆମେ ଦେଖିବା ଯଦି, ମାତ୍ର 13 ଜଣ ପ୍ରତି ବର୍ଗ ମିଟର ପିଛା ରହିଛି। ତାହେଲେ ସବୁଠାରୁ ଏମିତି ଆମର ହଉଛି ଅଧିକ ହେଲା ୱେଷ୍ଟ ବେଙ୍ଗଲରେ ଥିଲାବେଳେ, ତାର ପୁଣି ମାତ୍ର ଅରୁଣାଚଳ ପ୍ରଦେଶରେ ରହୁଛି 13 ଜଣ। ତାପରେ ସେମିତି ଆମର ଦେଖିବା ନେକ୍ସଟ ପଏଣ୍ଟ, ଭାରତର ଜନସଂଖ୍ୟା ଅଭିବୃଦ୍ଧି। ତାହେଲେ ଜନସଂଖ୍ୟାର ଅଭିବୃଦ୍ଧି ତିନୋଟି ପ୍ରକ୍ରିୟାର ମାନେ ପାରସ୍ପରିକ କ୍ରିୟା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏକ ହେଲା, ଉକ୍ତ ତିନୋଟି ପ୍ରକ୍ରିୟା କଣ କଣ ନା ଜନ୍ମ, ମୃତ୍ୟୁ ଏବଂ ସ୍ଥାନାନ୍ତରଣ। ତାହେଲେ ଜନ୍ମ, ମୃତ୍ୟୁ ଏବଂ ସ୍ଥାନାନ୍ତରଣ, ଏଇ ତିନୋଟି ମୁଖ୍ୟ ପ୍ରକ୍ରିୟା ଦ୍ୱାରା ହିଁ ଆମର ଜନସଂଖ୍ୟା ଅଭିବୃଦ୍ଧି ଏଇଟାକ ହଉଛି ନିୟନ୍ତ୍ରିତ ହଉଛି। ତେବେ ଆମେ ବର୍ତ୍ତମାନ ଦେଖିବା, ଏ ଯୋଉ କୁହାହଉଛି ଯେ କଣ ନା ପ୍ରତି 100 ଜନସଂଖ୍ୟାରେ ଯେତିକି ଅଭିବୃଦ୍ଧି ହୁଏ, ତାହାକୁ ବାର୍ଷିକ ଅଭିବୃଦ୍ଧି ହାର କୁହାଯାଏ। ହେଲେ ପ୍ରତି 100 ଜନସଂଖ୍ୟାରେ ଯେତିକି ଅଭିବୃଦ୍ଧି ହେଲା, ଯେତିକି ବୃଦ୍ଧି ହେଲା, ତାହା ସେଇ ଅନୁସାରେ ବାର୍ଷିକ ଅଭିବୃଦ୍ଧି ହାରଟାକ ସାଧାରଣତଃ ଧରାଯାଏ ବା କୁହାଯାଏ। ତ ବର୍ତ୍ତମାନର ଜନସଂଖ୍ୟା ଅଭିବୃଦ୍ଧିକୁ ଲକ୍ଷ୍ୟ କଲେ ଯାହା ଜଣା ପଡେ, 2045 ମସିହା ବେଳକୁ ଭାରତର ଜନସଂଖ୍ୟା ଚୀନର ଜନସଂଖ୍ୟା କୁ ଅତିକ୍ରମ କରି ପୃଥିବୀରେ ସର୍ବବୃହତ୍ ଗୋଟେ ଜନବହୁଳ ରାଷ୍ଟ୍ର ରୂପେ ପରିଗଣିତ ହବ, ଏଥିରେ ଅତ୍ୟୁକ୍ତି ହେବାର କିଛି ନାହିଁ। ତାହେଲେ କଣ କୁହାହଉଛି? ଆମର 2011 ହେଇଥିଲା, ପୁଣି 10 ବର୍ଷ ଅନ୍ତରେ ଯୋଉ ହଉଛି ଜନସଂଖ୍ୟା, ଆମେ ଜାଣିଛନ୍ତି, ୟା ପୂର୍ବରୁ ମୁଁ କହିଛି, 2021ରେ ହେବ। ଏଇ ତ 2020 ସରିଗଲା, ଆଜି ହେଲା ତୁମର ଡିସେମ୍ବର 15 ତାରିଖ। ଏବେ ଆଉ ମାନେ 16ଟା ଦିନ ରହିଲା, ଏଠି 31 ତାରିଖ, 31 ଦିନିଆ। ତେଣୁକରି ତାପରେ ଆମର ଆସିଯିବ 2021। ତ 2021ରେ ଯୋଉ ଜନଗଣନା ଆମର କରୋନା ନିୟନ୍ତ୍ରିତ ହେଲା ପରେ ନିହାତି ହେବ, ସେତେବେଳକୁ ଆମର ଲୋକ ସଂଖ୍ୟା ସେ କହୁଛି ଯେ ଗୋଟେ ଆକଳନ କରାହେଇକି କେତେ ନା 2045, 2021ରେ ହେବ ଯାହା ହେବ, 2045 ମସିହା ଯେତେବେଳେ ହେବ, ସେତେବେଳେ କୁହାହଉଛି ଯେ ପ୍ରାୟ ଜନସଂଖ୍ୟା ଆମର ମାନେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଥିବ। ଏଇଟା ଆକଳନ କରାଯାଇଛି କେବଳ। ତ ଯାହା ବି ହଉ, ତ ଜନସଂଖ୍ୟା ହ୍ରାସକୁ ପ୍ରଭାବିତ କରୁଥିବା କାରଣ ମାନଙ୍କ ଭିତରେ ତ ଆମେ ଦେଖିଲେ ଜନ୍ମହାର, ମୃତ୍ୟୁହାର ଆଉ ସ୍ଥାନାନ୍ତର। ତେବେ ଜନ୍ମହାର କଣ ନା ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ଜନ୍ମଲାଭ କରୁଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ହିଁ ସାଧାରଣତଃ ଜନ୍ମହାର କୁହାଯାଏ। ତାହେଲେ ଜନ୍ମହାର କୋଉଟା ନା 1000 ଯୋଉ ପପୁଲେସନ ମଧ୍ୟରେ ଯେତିକି ମାନେ ଜନ୍ମ ହଉଛନ୍ତି, ସେଇଟାକୁ ହିଁ ଜନ୍ମହାର ଆମେ କହୁଛେ। ତ ମୃତ୍ୟୁହାର ସେମିତି କଣ? ପ୍ରତି ସେଇ 1000 ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ଆମେ ମୃତ୍ୟୁହାର କହୁଛେ। ତାହେଲେ ସେଟା ବି ସେମିତି ଜଣେ ହଜାରେ ଜଣ ଯେତିକି ବର୍ଷକୁ ମରିଲେ, ସେଇ ଆକଳନ ଅନୁସାରେ ଆମେ ମୃତ୍ୟୁହାର ମଧ୍ୟ ସ୍ଥିର କରୁ। ତାପରେ ଦେଖିବା କଣ ନା 1980 ମସିହା ପର୍ଯ୍ୟନ୍ତ ଆମେ ଜନ୍ମ ହାର ମୃତ୍ୟୁର ମଧ୍ୟରେ ଅଧିକ ପାର୍ଥକ୍ୟ ଆମେ ଯୋଗୁଁ ଜନସଂଖ୍ୟା ଦ୍ରୁତ ଅଭିବୃଦ୍ଧି, ଅର୍ଥାତ୍ ମୃତ୍ୟୁ ହାରଟା ଟିକେ କମିଯାଇଛି, ଆଉ ଜନ୍ମ ହାରଟା ବୃଦ୍ଧି ପାଇଛି। କେଉଁ କାରଣ ପାଇଁ? ତାର କାରଣ ହେଲା ଚିକିତ୍ସା ବ୍ୟବସ୍ଥାର ସୁବିଧାଠୁ ଆରମ୍ଭ କରି ସବୁ କିଛି ଡେଭଲପମେଣ୍ଟ ହେବା ଫଳରେ ହିଁ ଆମର ହଉଛି ମୃତ୍ୟୁ ହାରଟା କମିଯାଇଛି। କାରଣ ଚିକିତ୍ସା ପଦ୍ଧତି ଉନ୍ନତ ହେଇଯାଇଛି। ଏବେ ଆମେ ଜାଣି ନ ପାରୁଥିଲେ ରୋଗ ନିରୂପଣ, ସେତେବେଳେ ଜାଣିପାରୁନଥିଲେ ରୋଗ କଣ, ମାନେ କଣ ରୋଗ ହେଇଛି ସେଟା ବି ଜାଣିପାରୁନଥିଲେ। ତ ଯାହା ବି ହଉ, ବର୍ତ୍ତମାନ କିନ୍ତୁ ତାହା ଅପସରି ଯାଇଛି। ମାନେ ମେଡିକାଲ ସାଇନ୍ସ ମଧ୍ୟ ଡେଭଲପମେଣ୍ଟ କରିଛି, ସବୁଥିରେ ଅଗ୍ରଗତି ଫଳରେ ମୃତ୍ୟୁ ହାର କମିଯାଇଛି। ତାପରେ ଆମର ଦେଖିବା ସ୍ଥାନାନ୍ତରଣ। ଯଦି କୌଣସି ଦେଶ ବା ଅଞ୍ଚଳ ଭିତରେ ବା ଦେଶରେ ସୀମା ବାହାରକୁ ଲୋକଙ୍କର ଯିବା ଆସିବାକୁ ହିଁ ସ୍ଥାନାନ୍ତରଣ କୁହାଯାଏ। ଧର ଆମ ଦେଶରୁ ଅନ୍ୟ ଦେଶକୁ ଯିବା କିମ୍ବା ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା, ମାନେ ଯୋଉଟା କୁହାଯାଉଛି, ନିଜ ଦେଶ ମଧ୍ୟରେ ବି ସ୍ଥାନାନ୍ତରିତ ହେଇପାରିବ, ଅନ୍ୟ ଦେଶକୁ ବି ସ୍ଥାନାନ୍ତରଣ। ଏଇ ଯୋଉ ପ୍ରକ୍ରିୟା, ମାନେ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯିବା, ଏଇ ସବୁକୁ ସ୍ଥାନାନ୍ତରଣ କୁହାଯାଉଛି। ତେବେ ଆମେ ଯଦି ଦେଖିବା, ଭାରତରେ ସ୍ଥାନାନ୍ତରଣ ମୁଖ୍ୟତଃ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ବେଶୀ ହେଉଛି। କାରଣ ଗ୍ରାମାଞ୍ଚଳରେ ହଉଛି ଅସୁବିଧା କଣ ନା ଆପଏଣ୍ଟମେଣ୍ଟ କହିଲେ ଯୋଉଟା ତୁମର କାର୍ଯ୍ୟ ମିଳୁନାହିଁ, କାମ। ତେଣୁକରି ଲୋକମାନେ ନିଜ କାମ ଧନ୍ଦା ପାଇଁ, ନିଜର ପରିବାର ପ୍ରତିପୋଷଣ ପାଇଁ ସେମାନେ ସହରାଞ୍ଚଳକୁ ଯାଉଛନ୍ତି କାମ ଉଦ୍ଦେଶ୍ୟରେ। ଏମିତି ବିଭିନ୍ନ ପ୍ରକାର ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ ପ୍ରକାର ହେଇପାରିବ। ଯାହା ବି ହଉ, ତ ସହରାମୁଖୀ ହଉଛନ୍ତି ସବୁ। ପୁଣି 1951 ମସିହାରେ ଆମ ଦେଶର ମୋଟ ଜନସଂଖ୍ୟା ଯୋଉ ରହିଲା, 17.29% ଲୋକଙ୍କ ସହରାଞ୍ଚଳରେ ସାଧାରଣତଃ ରହୁଥିଲେ। କେବେ ନା 1951 ମସିହାରେ। ତ ବର୍ତ୍ତମାନ 2011 ମସିହା ଜନଗଣନା ଅନୁସାରେ ସହରାଞ୍ଚଳ ଜନସଂଖ୍ୟା କେତେ ବଢିଯାଇଛି ନା 27.28। 17ରୁ ପୁଣି 27, ମାନେ 10 ରୁ ଅଧିକ ମାନେ ବଢିଲାଣି। ତେଣୁ ପ୍ରତିଶତ ଏତିକି ହଉଛି 2011 ମସିହା ସୁଦ୍ଧା ନା 2000 ହଁ ସୁଦ୍ଧା 1ରୁ 300 ଲୋକ ସହରାଞ୍ଚଳରେ ବାସ କରୁଥିବା ଅନୁମାନ କରାଯାଉଛି। ତେବେ ଯାହା ବି ହଉ, ଏରେ କେତେ ନା 1/3 ଲୋକ ସହରାଞ୍ଚଳରେ ବାସ କରୁଥିବାର ଅନୁମାନ କରାଯାଉଛି। ତ ଏଇ 1991ରୁ 2001 ମସିହା ଯୋଉ ରହିଲା ଦଶନ୍ଧି ଗୋଟେ, ମାନେ ଗୋଟେ ଗୋଟେ ଦଶନ୍ଧି ବା 10 ବର୍ଷ ମଧ୍ୟରେ 10 ଲକ୍ଷ ଜନସଂଖ୍ୟାରୁ ଅଧିକ ଜନସଂଖ୍ୟା ଥିବା ଯୋଉ ସହର ସଂଖ୍ୟା ପ୍ରାୟ 23ରୁ 35କୁ ବୃଦ୍ଧି ପାଇଛି। ତେବେ ଦେଶର ବଡ଼ ବଡ଼ ନଗରମାନଙ୍କୁ କେନ୍ଦ୍ର କରି ସେଗୁଡ଼ିକର ଚାରିପଟେ ଛୋଟ ଛୋଟ ସହର ସବୁ ଗଢ଼ି ଉଠିଛି, ଯେଉଁଟାକୁ ଆମେ ସହର ବସ୍ତି ବୋଲି ଆମେ କହୁଛେ। ତ ଇଏ ଥିଲା ଆମର ଭାରତର ଯୋଉ ଜନସଂଖ୍ୟାର ଘନତ୍ୱ ଅନୁସାରେ ଜନସଂଖ୍ୟା ବିତରଣ, ତା ସହିତ ହେଲା ଭାରତର ଜନସଂଖ୍ୟାର ଅଭିବୃଦ୍ଧି, ତାର ତାକୁ ପ୍ରଭାବିତ କରୁଥିବା କାରକ। ଆଉ ପରବର୍ତ୍ତୀ ସମୟରେ ପୁଣି ଆମେ ପଢ଼ିବା କ'ଣ ନା ଆମର ଆୟୁ ଗଠନ। ଆୟୁ ଗଠନ ଯୋଉ ଭାରତର ଆୟୁ ଗଠନ ରହିଛି ଆମର, ସେ ସମ୍ପର୍କରେ ଆଉ ଆଲୋଚନା କରିବା। ତେବେ ଆଜି ମୁଁ ଯେତିକି ହଉଛି ତୁମମାନଙ୍କୁ ହଉଛି ପଢ଼େଇଲି ଆଉ ତାର ଗୃହ କାର୍ଯ୍ୟ ଦଉଛି, ସମସ୍ତେ ଟିକେ ଦେଖିନେବା। ଆମର ପ୍ରଶ୍ନ ରହିଛି ଯୋଉ 2 ନମ୍ବର, 2 ନମ୍ବର ରହିଛି ଯୋଉ କ ଖ, 1981 ମସିହାରେ ଭାରତରେ ଜନସଂଖ୍ୟା ଅଭିବୃଦ୍ଧି କାହିଁକି ହ୍ରାସ ଘଟିଛି? ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ ଗୁଡ଼ିକ ଲେଖ। ତାପରେ ଏଇ ଦୁଇଟି ମାତ୍ର ପଏଣ୍ଟ ନିହାତି କରିବ। ଆଉ ଯଦି କିଛି ସନ୍ଦେହ ଥାଏ, ତାହେଲେ ମୋତେ ଡାଇରେକ୍ଟ ମୋ ନମ୍ବର ତ ଅଛି, ସେଥିରେ ପଚାରିବା। କାରଣ ପୁଣି ଆମର ଚତୁର୍ଥ ମାସିକ ଏକକ ପରୀକ୍ଷା ପୁଣି ଆମର ଜାନୁଆରୀରେ ଅଛି। ତେଣୁକରି ଆମେମାନେ ଧ୍ୟାନ ଦେଲେ ନିହାତି ଆଉ ଭଲ କରିବା। ସମସ୍ତଙ୍କୁ ଧନ୍ୟବାଦ ରହୁଛି। ଧନ୍ୟବାଦ।